ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭମ, ତୁମେ ଆଜି ବିଜ୍ଞାନର କେଉଁ ବିଷୟ ଦେଖାଇବାକୁ ଯାଉଛ? ଦୀପ୍ତିମୟୀ, ମୁଁ ଆଜି ମୁଦିତ ବିଦ୍ୟୁତ ପରିପଥ ବିଷୟରେ କିଛି କହିବାକୁ ଓ ଗୋଟିଏ ପରୀକ୍ଷାଟିଏ ଦେଖାଇବାକୁ ଯାଉଅଛି। ଏଥିପାଇଁ କ'ଣ ସବୁ ଉପକରଣ ଆବଶ୍ୟକ? ହଁ, ତମେ ଠିକ୍ ପଚାରିଲ। ଏଥିପାଇଁ ଗୋଟିଏ ବ୍ୟାଟେରୀ, ଗୋଟିଏ ସୁଇଚ୍, ଦୁଇ ଖଣ୍ଡ ତାର, ଗୋଟିଏ ବିଦ୍ୟୁତ ବଲ୍ବ ଆବଶ୍ୟକ। ତାହେଲେ ବିଦ୍ୟୁତ ପରିପଥ କ'ଣ? ଯେଉଁ ପଥ ଦେଇ ବିଦ୍ୟୁତ ସ୍ୱତଃ ଗତି କରିଥାଏ ଏବଂ ପଥଟି ଯଦି ସମ୍ପୂର୍ଣ୍ଣ ହୁଏ, ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ସେ କାର୍ଡବୋର୍ଡରେ କେଉଁ ଛବି ଅଛି? ଏହି କାର୍ଡବୋର୍ଡରେ ମୁଦିତ ବିଦ୍ୟୁତ ପରିପଥର ଛବି ଅଛି। ଏହା ଗୋଟିଏ ବ୍ୟାଟେରୀର ଛବି, ଏହା ଦୁଇ ଖଣ୍ଡ ତାରର ଛବି, ଏହା ଗୋଟିଏ ସୁଇଚର ଛବି, ଏହା ଗୋଟିଏ ବିଦ୍ୟୁତ ବଲ୍ବର ଛବି ଅଟେ। ତାହେଲେ ପରୀକ୍ଷାଟି କରି ଦେଖାଇଲ। ଚିତ୍ରରେ ଦର୍ଶାଯାଇଥିବା ଭଳି ବ୍ୟାଟେରୀର ଗୋଟିଏ ପ୍ରାନ୍ତରୁ ତାର ଯାଇ ସୁଇଚରେ ଯୋଡ଼ାଯାଇଛି। ଆଉ ଗୋଟିଏ ତାର ଯାଇ ସିଧାସଳଖ ବଲ୍ବର ଗୋଟିଏ ପ୍ରାନ୍ତରେ ଯୋଡ଼ାଯାଇଛି। ଏହାଦ୍ୱାରା ବଲ୍ବର ଗୋଟିଏ ତାର ଆସି ସୁଇଚର ଗୋଟିଏ ପ୍ରାନ୍ତରେ ଯୋଡ଼ାଯାଇଛି। ସୁଇଚଟିକୁ ଅନ୍ କଲେ କ'ଣ ଘଟୁଛି ଦେଖିବା। ସୁଇଚଟିକୁ ଅନ୍ କଲେ ବଲ୍ବଟି ଜଳି ଉଠିଲା। ଯେଉଁ ପଥ ଦେଇ ବିଦ୍ୟୁତ ଗତି କରିଥାଏ, ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ବା, ବଢ଼ିଆ ପରୀକ୍ଷାଟା ତ। ମୁଁ ତୁମଠାରୁ ଏହା ମୁଁ ତୁମଠାରୁ ଶିଖିଗଲି। ମୁଁ ବି ମଧ୍ୟ ସାଙ୍ଗମାନଙ୍କୁ କରି ଦେଖାଇବି।